ଏ ଭଉଣୀଟିର ବୁକୁ ଫଟା କାନ୍ଦର ମୂଲ୍ୟ କିଏ ଦେବ? ଏ ଦୁନିଆରେ କିଏ ଅଛି ଯିଏ ଏ ସୁନା ଭଉଣୀଟି ଆଖିରୁ ଲୁହ ପୋଛିଦେବ, ଯିଏ କହୁଛି କୁଆଡ଼େ ଗଲୁ ରେ ମୋ ଭାଇ, କୁଆଡ଼େ ଗଲୁ ରେ ମୋ ଧନ? ଧନରେ କହିଲା ବିସ୍କୁଟ ମୁଁ ଆସିକି ଖାଇବେ। ଆଜି ରାକ୍ଷୀ ପୁନେଇରେ ତୋ ହାତରେ ରାକ୍ଷୀ ବାନ୍ଧିଥାନ୍ତି। ତୁ ପରା ମୋତେ କହିଥିଲୁ, ନାନୀ ଲୋ, ତୋର ମୋର ଏକାଠି ଯିବା କଲେଜ ପଢ଼ି। କୁଆଡ଼େ ଗଲୁ ତୁ? ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ କିଛି ଦିନ ତଳେ ଯେବେ ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଲା, ସେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ପାରିମୁକୁନ୍ଦପୁର ଗାଁରେ କାନ୍ଦ ବୋବାଳି ପଡ଼ିଥିଲା। ଯେଉଁ ପୁଅ ଗାଁ ସ୍କୁଲରେ ଟପ୍ପର ହୋଇଥିଲା, ତାକୁ 5 ଦିନ ତଳେ ଖରସ୍ରୋତା ନଦୀରେ ଛପି ବସିଥିବା ନିଷ୍ଠୁର କୁମ୍ଭୀର ଭିଡ଼ି ନେଇଥିଲା। ସ୍କୁଲ ଟପ୍ପର ହୋଇ ବି ସେ ଖୁସି ସେ ପାଇପାରିଲାନି। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଯେଉଁ ଭଉଣୀ ବାନ୍ଧିଥାନ୍ତା ତା ହାତରେ ରକ୍ଷା କବଚର ଡୋରି, ଆଜି ତା ନିର୍ମାୟା ଆଖିରୁ ଝରୁଛି ଧାର ଧାର ଲୁହ। କେତେ ଖୁସି ହେଇଥାନ୍ତା ଶୁଣି, କୁଆଡ଼େ ସେ ଗଲା? ଏଡ଼ିକି ନିଷ୍ଠୁର ତୁମେ କ'ଣ ପାଇଁ ହେଲ ଠାକୁରେ? ମୋ ଭାଇକୁ ମୋଠୁ କ'ଣ ପାଇଁ ଛଡ଼େଇ ନେଲ? ମୁଁ କାହା ହାତରେ ଆଜି ରାକ୍ଷୀ ବାନ୍ଧିବି? ଆଜି ଏଠି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଞ୍ଚଳରେ ବି ଘଟିଛି ସେମିତି ଛାତି ଫାଟିଗଲା ପରି ଦୁଃଖଦ ଘଟଣା। ସ୍ଥାନୀୟ ମଣ୍ଡ ଗାଁରେ ଆଜି ଉପରବେଳା ବଜ୍ରାଘାତରେ ଦୁଇ ଭାଇ ଭଉଣୀଙ୍କର ପ୍ରାଣ ଚାଲିଯାଇଛି। ସ୍ଥାନୀୟ ଅଞ୍ଚଳର ଭାସ୍କର ବେହେରାଙ୍କ 12 ବର୍ଷର ଝିଅ ଆଶା ନିରଞ୍ଜନ ଦଳେଇଙ୍କର 15 ବର୍ଷର ପୁଅ ସୁଶାନ୍ତ ଦଳେଇ ହାତରେ ରାକ୍ଷୀ ବାନ୍ଧିବାକୁ ଯାଇଥିଲା। ରାକ୍ଷୀ ବାନ୍ଧି ମିଠା ଖାଇଲା ବେଳକୁ ହଠାତ୍ ଘଟିଥିଲା ବଜ୍ରପାତ। ଆଉ ଏହି ବଜ୍ରପାତରେ ଘଟଣାସ୍ଥଳରେ ଆଶା ଓ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ଯେଉଁ ଆଶା ବେହେରା ଯିଏ ଛୋଟିଆ ଛୁଆ 8 ବର୍ଷର, ସେ ଯାଇଥିଲା ଆମର ସୁଶାନ୍ତ ଦଳେଇ ଘରକୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେଠି ହଠାତ୍ ତାଙ୍କ ପିଣ୍ଡାରେ ବର୍ଷା ହେଲା, ପିଣ୍ଡାରେ ବସିଛନ୍ତି ସେମାନେ, କଥା ହେଉଥାନ୍ତି, ଘଡ଼ଘଡ଼ି ମାରିଲା। ତ ସେ ଭିତରୁ ସୁଶାନ୍ତ ଦଳେଇ ଯିଏ ଆଉ ଆଶା ବେହେରା, ତାଙ୍କ 2 ଜଣଙ୍କର ଡେଥ୍ ହେଇଛି। ଆଳିରୁ ବନମାଳୀ ସାହୁ ଓ ସୋରରୁ ଶଶିକାନ୍ତ ବେହେରାଙ୍କ ରିପୋର୍ଟ, ଓଟିଭି।